ଦେଖ ଗଲେ କ ପଳାଇ ରକ୍ତ ଭିତରକୁ କାଟିଲେ ଦେଖ ଖପର ଆଜ୍ଞା ଖପର ବୋଇଲେ ଦେଖ ଖଣ୍ଡାରେ ଅଟଇ ଆହୁରି ଖପର ବୋଇଲେ ଦେଖ ସରାଗଲ ହୋଇ ଦିଟା ଅକ୍ଷର ଦେଖ ଶବ୍ଦ ଅଛି ଅଲଗା ରହି ରକ୍ତ ବୀଜର ମୁଣ୍ଡକୁ କାଟିଲେ ମହାମାଇ ଯଦି ନ କାଟିଲେ ସେ ମୁଣ୍ଡ ନେଇ ଧରିଲେ ବାମ ହସ୍ତେ ମୁଣ୍ଡକୁ ଚାଷାଇ ଆଣିବା ବେଳେ କୁମ୍ଭୀର ତୁଇକ ମାଗଲା ଦେବୀର ବକ୍ଷରେ ଯାଇ କୁମ୍ଭୀର କହିଲା ତାପରେ ଖବରରେ ରଖିଲେ ଯାଇ ଦୁଃଖୀ ତୋପା ଯତ୍ନ କରିଥାଇ ମା ତୌଳକୁ ଦେଖ ଯାଇଛି ହୋଇ ସେ ରୁଧିର ଦେହରେ ସାରା ଗଲା ବହି ମାଙ୍କ ଜମିରେ ପଡ଼ିଲା ରକତ ଭାବୁ କାମ କରି ସୁନ ଦେଇ କରି ରକ୍ତ ବୀଜ ହୋଇଛି ମାଙ୍କ ଜମିରେ ନାହିଁ ସେ ରୁଧିର ବହିଛି ଯେତେବେଳେ ପଡ଼ିଲା ଭୂମି କଲେ ଯାଇ ରଜବିଜ ମିଳନ ଦେଖ ଗଲା ହୋଇ ସେ ମଧ୍ୟରୁ ଦୁଇଟି ହେଲା ଜମି କଣ୍ଠି ଆଳି ଦେଖ ସାତ ଦେଖିଲା ତେଣୁ କରି ମାଠାରୁ ହୋଇଛି ଉତ୍ପତ୍ତି ଅସୁର ଅଂଶରେ ଜମିଛି ଝପତି ମାଙ୍କ ଆଗରେ ବଳି ଦିଅନ୍ତି ନେଇ ଉଠି ସାଳର ନିୟମ ଅଛି ଆଜ୍ଞା ଯାହା ଚଣ୍ଡୀ ପୁରାଣ ମଧ୍ୟ ଲେଖାଥିଲା ହୋଇ ଆପଣଙ୍କୁ କହିଲି ମାତ୍ର ଦୁଇ ପଦ ନେଇ ହେ ଭାବୁକ ମଣ୍ଡଳୀ ମୋ ଧରନ୍ତୁ ଶ୍ରବଣ ଆଉ ଜଣେ ଭାଇସି କହିଛନ୍ତି ଗୋଟିଏ କାରଣ ଏ ଯୋଉ ରାମାୟଣ ଲେଖା ଅଛି ରେ ଘରୋଇ ହନୁମାନ କୋଦିନ ଲାଙ୍ଗୁଡ଼ରେ ଗୋଡ଼ କରାଯାଇ ଆଜ୍ଞା ସେ ମଧ୍ୟରେ ରଖିଲା ନେଇ ନ ସେ ରାମ ଲକ୍ଷ୍ମଣ ସୁବଳୟ ଗିରିରେ କରିଲା ନିର୍ମାଣ ଲଙ୍କା କାଣ୍ଡର ଆମ ରାବଣ ଯୁଦ୍ଧ ଲାଗିଥିଲା ରାମର ନିଷଧ ଏ ରାବଣଙ୍କର ନିଷଧ ବାଣୀ ଏଟା ମହି ରାବଣ ଖଣ୍ଡରେ ପଡ଼ିଲା ହାଇନା ହନୁମାନ ଲାଙ୍ଗୁଡ଼ରେ ଗୋଡ଼ କରିଅଛି ଆଚ୍ଛା ସୁଗ୍ରୀବ ଅଙ୍ଗଦ ଦେଖ ଭିତରେ ବସିଛନ୍ତି ସୁଗ୍ରୀବ କୋଳରେ ରାମ ଅଛନ୍ତି ରହି ଅଙ୍ଗଦ କୋଳରେ ଲକ୍ଷ୍ମଣ ଅଛନ୍ତି ରହି ହନୁମାନ ଗେଟରେ ଜଗିଛନ୍ତି ଯାଇ ବିଭୀଷଣ ଚତୁର୍ଦିକେ ପ୍ରହରା ଦିଅଇ ଆହୁରି ବିଭୀଷଣ ପ୍ରହରା ଦେଖ ଦେଉଥାଇ ଏ ପାତାଳ ପୁରର ରାବଣ ମଙ୍ଗଳ ସେ ମହି ରାବଣ ସତ୍ୟ କରିଅଛି ତାର ପିତାଙ୍କ ଆଗେଣ ସତ୍ୟ କରିଅଛି ତାଙ୍କର ପିତା ଆଗେ ଯାଇ ରାମ ଲକ୍ଷ୍ମଣଙ୍କୁ ବଳି ଦେବି ପାତାଳ ଭୁବନକୁ ନେଇ ଆଜ୍ଞା ସେଦିନ ରାବଣ ଦେଖ ତାହାକୁ ଦେଇଛି କହି ପାତାଳ ପୁରରୁ ଆସିଲା ମହି ରାବଣ ଯାହା ଲେଖା ଅଛି ଆଜ୍ଞା ମାୟା ମନ୍ତ୍ର ଦେଖ ଜାଣିଛି ଅସୁର ଦେଖିଲା ନାଇଁ ସେଦିନ ଦେଖ ଖଣ୍ଡେ ଦୂର ହନୁମାନ ଜଗିନ ଅଛନ୍ତି କେହି ନ ଯିବତି ଭାବିଲା ତାର ପଞ୍ଚମର ପୁରକୁ କିପରି ପଶିବି ଜାଣାଇବ ଆରେ ଭାବୁବ ମଣ୍ଡଳୀ କେରତୁ ଶ୍ରବଣ ଆମ ପାଦ ତଳ ଧୂଳି ମୁଠେ ଦେଲା ସକାଳ ପୁସ୍ତକୁ ପଢ଼ିଲା ମହି ଯେ ରାବଣ ହନୁମାନ ଉପରେ କିଏ ଦେଲା ଛେଚିଣ ମାତ୍ର ବିଭୀଷଣ ରହିଛି ପଳହିଲେ ପାଇଁ ଭାବୁକ ମଣ୍ଡଳୀ ଶୁଣନ୍ତୁ ମନ କର୍ମ ଯାଇ ଯେତେବେଳେ ଧୂଳି ହନୁ ପରେ ପଡ଼ିଲା ଭାଇରେ ଅଚେତନ ହୋଇ ହନୁମାନ ତଳେ ପଡ଼ିଲା ମଧ୍ୟରେ ଗୋଳାଣି ଦେଶାଇ ଆଉ ଥରେ ମନ୍ତ୍ର ଧୂଳି ଧରିଲା ଗଦାଇ ଫିରିଲା ବାବା ଉପରକୁ ସେଇ ସୁଗ୍ରୀବ ଅଙ୍ଗଦ ବେନିରେ ପଡ଼ିଲେ ନିଶୋଇ ଆଗଜଳ ହୋଇଲାଣି ଅସୁର ସେଦିନ ମନରେ ଗଲା ବିଚାର ଯଦି ଗେଟୁରେ ଏବେ ଧରିଯିବି ମୁଇଁ କାଳେ ବିଭୀଷଣ ଆସିଲେ ଦେଖିବ ସେଇ ଆଉ ମୁଁ ପଥରେ ନ ଚଳିବି ନାଇଁ ଆଉ ଥରେ ମନ୍ତ୍ର ଧୂଳି ହତରେ ନିଅଇ ଭାଇରେ ଫିଙ୍ଗି ଦେଲା ପୃଥିବୀ ପୃଷ୍ଠକୁ ସେଇ ବିମ୍ବର ଗୋଟିଏ ପାତାଳ ଗଲାଣି ହୋଇ ବାବା ପାତାଳ ବିମ୍ବରେ ରାମ ଲକ୍ଷ୍ମଣ ଧରି ଦୁଇ ସାଙ୍ଗରେ ଦୁଇ ଲୋକକୁ ଦେଲା ପହାନି
সেদিন পাতাল পুরো যাই রাবণ নন্দন মহিলা বন করিলা হই নবপন পাতাল ভুবনে মিলি গলা যাই এ বিজয়া কলিঙ্গ নিকট দুসাই সত্য করিল ছিয়ে রাবণ নন্দন রাতি বাহিরে রাম লক্ষণ করিব নিধন দর্শক সমাজ পাতাল আজ্ঞା ନେଇଯାଇଛି ମହିରାବଣ ରାମ ଆଉ ଲକ୍ଷ୍ମଣ। আচ্ছা ଅଙ୍ଗଦ ଆଉ ସୁଗ୍ରୀବ ଅଚେତନ ହେଇଛନ୍ତି। ଏପଟେ ହନୁମାନ ମୁହଁ ମାରିକି ପଡିଛି। হ্যাঁ ମୋର ଦର୍ଶକ ସମାଜ ହେ ଶୁଣ ଦେଇ ମନ ଆସିଲେ ଆଉ ଥରେ ଦେଖ ବିଭୀଷଣ ଦେଖିଲେ ହନୁର ଦେହରେ ନାହିଁ କିଛି ଜ୍ଞାନ ହେଲେ ଭାଇ ହନୁମାନ ମଧ୍ୟ ଚେତନ ଅଚେତନ ହେଇଯାଇଛି କାହିଁକି ଯେତେବେଳେ ବିଭୀଷଣ ରୂପକୁ ଧାରଣ କରି ଆସିଥିଲେ ଅସୁର ଅସୁର ଆସି ରାମ ରାବଣର ପୁତ୍ର ମହିରାବଣ ସେତେବେଳେ ଜାଣିପାରିଲା ନାହିଁ ନ ଜାଣି ଦ୍ୱାରଟାକୁ ଛାଡ଼ିଦେଲା ସେତେବେଳେ ରାମ ଲକ୍ଷ୍ମଣକୁ ଧରି ପାତାଳ ଭୁବନକୁ ଯାଇଛି যাও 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 মহিরাবণ বাবা রাতি পাহিলা রাতি পাহিলা করিছিলা সত্য সেদিন তার ভঙ্গ হইলা দর্শক সমাজ মোর তুবে নিগম তুবে নিগম বিভীষণ দেখো এপটে ভাই গলাসিন এ মোর শাশু কানি কি মো বহু কানি কি ননদ আখিরে তুলা তুমি মিজি করি ধান কুটি গলে কেহি ন পাইলে কুলা মানে তোমার ভালো হচ্ছে আর বড়িয়া হচ্ছে ভাল না হলে মতে ডাকে দেখি এখানে হচ্ছে হଉଛି ବୋଲି ଡାକୁଛନ୍ତି ନା ତେଣୁ କରି ଭାଇ ଭାଉଜ ଘର ରଖୁନି ତମ ଦେଖି କାହାକୁ ସୁଖ ପାଉଛନ୍ତି ମୋତେ ସମାଜରେ ହଉଛନ୍ତି ନାଚୁ ହଉଛନ୍ତି ଭାଇ ମୁଁ ତ ନାଚକୁ ବୋଲାଉଛି ସେ କଣ হইকে শোনো এবে মন দেই ভাই না শোনো এবে মন দেই দিদি শোনো দেবে বড় পাথরটা অনুরোধে জ্ঞান নাই এ এমো চিঙ্গুড়ি ভাজি শিকারে ও চিঙ্গুড়ি ভাজি শিকারে ও ভাবিଥିଲି তোরা মোর মনরে যে ভয়টা হেব মোঠারে ମୁଁ ଭଇତା ହେବ ବୋଲି ଭାବିଥିଲି ମୁଁ ତମକୁ କହିଦେବି ହଁ ହଁ ନେଇ ଯାଅ ତମ ଘରୁ କାହାକୁ ଆମ ଘରକୁ ମୋର ଭଇତା ଯଦି ତମ ଘରକୁ ଯିବି ନା ଆମ ଘରକୁ କରାଇବ ତମ ଘରୁ ନେଇ ଯାଅ ମୁଁ ତମ ଘରକୁ ଯିବି ନା হইকে বিভীষণ দেখি দেলা হইকে বিভীষণ দেখি দেলা অঙ্গ দেহরে হাত তুলে বেসে হাতরে ঘষে মারিলা এ আমি মালি মালি গলা মালতি টঙ্কল পড়ি গলা দেখা করো বল পড়ি গলা লোকা করো দেবী দেবী বলি ভঙ্গে ইংলিছি ওড়িশা ঘর মন্তর শ্রবণ হ্যাঁ হ্যাঁ হনুর চেতা দেখ গলানি ফেরিন ঠিক বিভীষণ ছিড়া অছি দ্বার মুখ্য হই হই এইটা অরিজিনাল বিভীষণ আইছে আসছি সেটা ডুপ্লিকেট বিভীষণ আইকি নেই যাইছি মায়া বিভীষণ নেই যাইছি আজ্ঞা হনু দেখি করি ধরলা কথা রইলা এ সংসারে কেতে হল বিভীষণ অছি রই ভাইরে গোটা কুটে কিণ প্রহার যে গলা গোটা কুটে কিণ হলু প্রহার গলা সেদিন প্রথম বাবু গেলে ছাড়িলা আচ্ছা ভাবিলা বিভীষণ তরে কিসতে আজি গলা হইল আরে হনুমান কেড়ে কর্ম করু মাইরা ছন্দর থাকিবারে জানিল পারিলু চিরে রাবণ ওরে পুଅ মতে মহিরাবণ ଗୋଟିଏ ରୂପକୁ ସେ କରୁଛି ଧାରଣ କାହିଁକିନା ଅସୁର କାମ ରୂପୀ ମେଘୋଜେ କାମ ରୂପୀ ଜଣେ ଜଣେ ଭାଇ ରୂପ ସେହି ହରପି ଆରେ ହନୁ ଚାଲ ଏବେ ଭିତରେ ଯିବା ମହାପ୍ରଭୁଙ୍କ କିସ ହୋଇଛି ଯାଇ ଦେଖିବା
সঙ্গে বিভীষণ বলে অঙ্গদ সুগ্রীব শোইଛନ୍ତି ସେ ଦେଖିଲେ ଭାଇରେ ଦେହରେ ତାଙ୍କର ନାରିଏ ବିଜ୍ଞାନ ଭାବିଦେଲେ ସେଦିନ ହେଲେ ବିଭୀଷଣ বাবা সেদিন অবিষণ কপালে কর মারি কান্দ দিয়ে বাবা এ ভূমিরে গড়ি আহা কেড়ে কথা কলুরে পবন কাহি গলে প্রভু মোর রাম লক্ষ্মণ বলে কেতে আজ গরম বলিরে মুই ভাবি ছাড়িଥିଲି তোকে গরম নেই এনে কথা শুনিল সেদিন মারুতি বিভীষণ আগে কই কই কান্দুছি শুণ দেই মন বইলে হে প্রভু তুমি শুণ দেই মন চণ্ডাଳ କେଉଁ ସ୍ଥାନକୁ ନେଇଛି ପ୍ରଭୁ ନିଜେ ଜାଣ ଛାଡ଼ିବି ନାହିଁ ମୁଁ ଆଜି ଦେଉଛି କହି ଏ ଯୋଉ ସୁନ୍ଦର ଅଛି ଏ ତ ପାତାଳେ ହୋଇ ଆଜ୍ଞା ଶୁଣିଲାନି ମୋର ମଧ୍ୟ ଅନ୍ତନାଦ ହୋଇ ହନୁମାନ କହିଲା ସନ୍ଦାଳ ମହି ରାବଣ ସିଏ ଯଦି ଚକ୍ଷୁ ପଲକ ମାତ୍ରେ ଗୋଟିଏ ରୂପ ଧାରଣ କରି ମୋ ପ୍ରଭୁଙ୍କୁ ନେଇଛି ତାହେଲେ ମୋ ପାଖରେ ମଧ୍ୟ ଗୋଟିଏ ଗଦା ଅଛି ତାର ଗୋଟିଏ ରୂପକୁ ମୋର ଗୋଟିଏ ଗଦା ଏବେ ମୁହିଁ ଚଳି ଯିବି ପାତାଳ ଭୁବନ ଦେଖିବି କାହିଁ ଅଛନ୍ତି ମୋ ରାମ ଲକ୍ଷ୍ମଣ ତୁମର ମଧ୍ୟରେ କହିଲା ଗମନ ପାତାଳ କୁଳେ ପହଞ୍ଚି ଗଲା ହନୁମାନ আরে লঙ্কিনী যে বুড়ি চকিপতি অতি ভাবিলা মারুতি মুই জীবিতে কেমিতি আসিল যে হনুমান বিচার করা মহিরা বনগণর নিকটে সেদিন পাণ্ডবতী হইলা পবন নন্দন রাম যাহার অটই বীর হনুমান সিংহরে যাই দেখ প্রবেশ গলা হই হ্যাঁ জগিছি গোটিয়ে বীর এটু মধ্যে রহি বইয়ারে পিলা ছাড় রাস্তা মতে জীবিরে পড়াই আচ্ছা সেদিন কহুছি সে পিলা শুণ মন দেই আইরে মকর ধ্বজ বলি নাম অটই মকর ধ্বজ বলি নাম অটই কইলা যদি ଯିବାକୁ ଭିତରେ ଇଚ୍ଛା ଥାଇ ମୋ ସମୟରେ ସଂଗ୍ରାମ କର ଆଜି ଧର ଚିଡ଼ି ଆଜି ଭୂଗଳ ମଧ୍ୟକୁ କେବଳ আবাতি দিন ভুই ধনুক হই ওরে মিতর টোকাটা দেখা যাও নাই ভারি নাহি অঙ্গুরে আসনা হিন্দি কেড়ে কেড়ে ও ঠাকুরে করিছু ভাবনা হিন্দি ওরে যুদ্ধ যদি করিব তুমর সঙ্গন পঠাইল দেবীরে তোতে জমপুর খাই না বাপা বলি পুଅ ଚିହ୍ନିଲେ ପୁଅ ବୋଲି ବାପା ବି ଚିହ୍ନିଲେ পড়ছিল ଲାଗିଗଲା ଯୁଦ୍ଧ ଦେଖ ପାତାଳରେ ଯାଇ ଜୟା সুন্দর
তুমি মহাত হে দিও বতে কই আচ্ছা আচ্ছা তোমার ইষ্টକୁ শরণ দেখো কর এবে যাই বাবা যেତେବେଳେ ইষ্ট পুনি স্মরণ করিলা ମୋର ଇଷ୍ଟ ଦେବ ହନୁମାନ ବୋଲି ନମକର କହିଲା ଆଜ୍ଞା ସେଦିନ ପବନ ପୁତ୍ର ହନୁମାନ ଦେଇ ବିଚାର କଲେ ଇଷ୍ଟ କାହାକୁ ସରୋଇ ଆରେ ମୋର ନାମ ସିନାଏ ଅଟେ ହନୁମାନ ଏ ଇଷ୍ଟ ବୋଲି କହୁଛି କାହିଁକି କାରଣ ଆଉ ଥରେ ମକର ଧର ଦେଲାଣି ବାଣୀ ଏ ବୁଢ଼ା ମକର ଶୁଣ ତୋହର କାହାଣୀ ତୋ ଇଷ୍ଟକୁ ତୁ ଶରଣ କର ଯାଇ ତାପରେ ମୋ ସଙ୍ଗେ ରଣ କରିବୁରେ ଯାଇ ସେତେବେଳେ ପୁଣି ଏ ପବନ ପବନକୁ ସ୍ମରଣ କରିଲା ସେଦିନ ମୋର ଇଷ୍ଟ ପବନ ଅଟନ୍ତି ତୋର ଇଷ୍ଟ କେମିତି ହେଲା ମାରୁତି ଦର୍ଶକ ସମାଜ ଏବେ ଋତୁ ଶ୍ରବଣ ଭାବିଦେଲା ସେଦିନରେ ଭୀର ହନୁମାନ ମୋହର ଯଦି ବାପାରେ ପବନ ହୋଇଲା ତା ପୁତ୍ର ମୁଁ ହନୁମାନ ସାପରେ ଦେଖିଲା ରେ ଆପାଲ୍ୟ ବ୍ରହ୍ମଚାରୀ ଯେ ମୋଟ ଇମୁନି ବାହା ପିଲା ମୋର ମାଇକ ନାହିଁ କେମିତି ପୁଅରେ ମୋର ଗଣୁ ହୋଇ ହେମ ଦର୍ଶକ ସମାଜ ଏବେ ଋତୁ ଶ୍ରବଣ ଦେଖୁମତେ ତାହା କହିଲା ରାମାୟଣ ମତେ ବୋଧେ କହି ଦେଉଛି କହି ପୂର୍ବର ଭୂତଙ୍କ ମତ ହୋଇଗଲାଣି କହି ଜାଣିଲେ ବାପା ପୁଅ ଏବେ ସେଦିନ କାହିଁକି ଦୁଃଖ କଥା ଦେଲା କହିନ ସେତେବେଳେ ସବୁ ଖବର ଗଲା କି ପାଇଁ ମନକୁ ରାସ୍ତା ଛାଡ଼ିଦେଲା ମୋର ହନୁମାନଙ୍କୁ ଛାଡ଼ିଦେଲା ଖାଲି ଶୈଳଟା